ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମର ଓଡ଼ିଶାକୁ। ଫ୍ରେଣ୍ଡସ୍, ଯେଉଁମାନେ ସାମୁଦ୍ରିକ ମତ୍ସ୍ୟଜୀବୀ ଅଟନ୍ତି ସେମାନଙ୍କ ପାଇଁ ସରକାର ସ୍ପେଶିଆଲି ବାର୍ଷିକ ଅନୁକମ୍ପ ହିସାବରେ 7,500 ଟଙ୍କା ଘୋଷଣା କରିଛନ୍ତି। କାରଣ ଯେଉଁମାନେ ସମୁଦ୍ର ଉପରେ ଡିପେଣ୍ଡ କରୁଛନ୍ତି, ଆପଣ ଜାଣିଥିବେ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବାକୁ ବ୍ୟାନ୍ କରାଯାଇଛି ଆମ ଓଡ଼ିଶାରେ। କାରଣ ଅଲିଭ୍ ରିଲି ଯେଉଁ କଇଁଚମାନେ ଆସନ୍ତି ଓଡ଼ିଶାର ଉପକୂଳକୁ, ସେମାନଙ୍କୁ କେମିତି କ୍ଷତି ନ ପହଞ୍ଚୁ ସେଥିପାଇଁ ମାଛ ଧରିବାକୁ ବ୍ୟାନ୍ କରିଛନ୍ତି। ବଟ୍ ଯେଉଁମାନେ ସମୁଦ୍ର ଉପରେ ଡିପେଣ୍ଡ କରୁଛନ୍ତି ସେମାନେ ଘର ଚଳାଇବା ପାଇଁ ସରକାର ତାଙ୍କୁ ବାର୍ଷିକ 7,500 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ତ ଆଜିର ଭିଡ଼ିଓ ଆପଣଙ୍କୁ ଜଣାଇବି ଆପଣମାନେ କିଭଳି ଏହି ସହାୟତା ରାଶି ପାଇଁ ଅନଲାଇନ୍ ହେଉ କି ଅଫ୍ଲାଇନ୍ ଆବେଦନ କରିପାରିବେ, ଓ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାର କ'ଣ କଣ୍ଡିସନ୍ ରହୁଛି, ଆଉ ତାର କ'ଣ କ'ଣ ଷ୍ଟେପ୍ ସବୁ ରହୁଛି, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସବୁ କ'ଣ ରହୁଛି, ସବୁକିଛି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼୍ କରିବି। ତ ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ସେୟାର୍ କରନ୍ତୁ, ଯଦି ଆପଣ ଭାରି କେହି ମତ୍ସ୍ୟଜୀବୀ ଅଛନ୍ତି ଯେଉଁମାନେ ସମୁଦ୍ର ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କ ପାଖରେ ମେସେଜ୍ ପହଞ୍ଚିବା ଦରକାର, ଯାହାଦ୍ୱାରା ସେମାନଙ୍କୁ ହେଲ୍ପ ମିଳିପାରିବ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କିଭଳି ଏହି ପ୍ଲାନ୍ ପାଇଁ ଆବେଦନ କରିପାରିବେ ଆଉ ଆର ଲାଭ ଉଠାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ FARD.odisha.gov.in ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଅଫିସିଆଲ୍ ପେଜ୍ରେ ଆସି ପହଞ୍ଚିବେ। ଦେଖନ୍ତୁ ଗୋଟେ ଜାଗାରେ ମଝିରେ ନୋଟିଫିକେସନ୍ ଆସିଛି, ଆପ୍ଲାଏ ଅନଲାଇନ୍ ଫର୍ ଫିସରୀ ସର୍ଭିସେସ୍, ମୁଁ ତାକୁ ମାର୍କ କରିଦେଉଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫିସରୀ ସ୍କିମ୍ର ଗୋଟେ ପେଜ୍ ଓପନ୍ ହୋଇଯିବ, ଯେଉଁଠି ଆପଣଙ୍କୁ ବହୁତ ସାରା ପ୍ଲାନ୍ ସୋ କରିବ। ବଟ୍ ଆଜି ମୁଁ ଆପଣଙ୍କୁ ଜଣାଇବି, ଯେଉଁମାନେ ସାମୁଦ୍ରିକ ମତ୍ସ୍ୟଜୀବୀ, ଯେଉଁମାନେ ସମୁଦ୍ରରେ ମାଛ ଧରି ନିଜ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ଲାନ୍ ଆସିଛି ଏବେ, କି ତାଙ୍କୁ ବର୍ଷକୁ 7,500 ଟଙ୍କା ମିଳିବ, ସେ ସ୍କିମ୍ଟା କ'ଣ ଆଉ ତା ଡିଟେଲ୍ସଟା ଆପଣ ଜଣାଇବି। ଦେଖନ୍ତୁ ଏ 9 ନମ୍ବର ଯେଉଁ ଅଛି ତାକୁ ମାର୍କ କରିଦେଉଛି। ଦେଖନ୍ତୁ ଯେଉଁ ଭ୍ୟୁ ଅପ୍ସନ୍ ଅଛି, ତ ଆପଣ ତାରି ଉପରେ କ୍ଲିକ୍ କଲେ ସରକାରଙ୍କ ତରଫରୁ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଜାରି କରାଯାଇଛି ସେଇଟା ଆପଣଙ୍କୁ ସୋ କରିବ। ଦେଖନ୍ତୁ ସ୍କିମ୍ର ନାଁ ହେଉଛି, ଯେଉଁ ସାମୁଦ୍ରିକ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଉପରେ ଡିପେଣ୍ଡ କରନ୍ତି ତାଙ୍କର ପେଟ ପୋଷିବା ପାଇଁ, ତ ଯେଉଁ ନର୍ମାଲି ଆମର ନଭେମ୍ବରରୁ ମେ ଯାଏ ଅଲିଭ୍ ରିଡ଼ଲି କଇଁଚମାନେ ଉପକୂଳକୁ ଆସନ୍ତି ତାଙ୍କର ଅଣ୍ଡା ଦେବା ପାଇଁ, ତ ସେଥିପାଇଁ ସେ ଟାଇମ୍ରେ ଫିସିଂ ବ୍ୟାନ୍ କରାଯାଇଥାଏ। ତ ସେମାନଙ୍କ ସେ ଟାଇମ୍ରେ ଚଳନ ଭରଣ କରିବା ପାଇଁ ସରକାରଙ୍କ ତରଫରୁ ପ୍ରତିବର୍ଷ କିଛି ନାହିଁ ସହାୟତା ପ୍ରଦାନ କରାଯାଇଥାଏ, ଓ ଏ ବର୍ଷ 2020-21 ବର୍ଷ ପାଇଁ ବାର୍ଷିକ 7,500 ଟଙ୍କା ପ୍ରତି ପରିବାର ଜଣେ ଲୋକଙ୍କୁ ଦିଆଯିବ। ତ ସେହି ପ୍ଲାନ୍ଟା ଏବେ ଷ୍ଟାର୍ଟ ହୋଇଯାଇଛି। ତ ଆଜିଠୁ ଆପଣଙ୍କୁ ଜଣାଇବି ଆପଣମାନେ କିଭଳି ଏଥିପାଇଁ ଅନଲାଇନ୍ ହେଉ ଅଫ୍ଲାଇନ୍ ଆପ୍ଲାଏ କରିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବନି। ଯଦି କିଛି ବି ଡାଉଟ୍ ରହିଲା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମେଲ୍ ମଧ୍ୟ କରିପାରିବେ, ମୁଁ ଆପଣ ଡାଉଟ୍ ନିଶ୍ଚୟ କ୍ଲିୟର୍ କରିବି। ତ ଦେଖନ୍ତୁ ଏ ସ୍କିମ୍ର ଆଉଟ୍ଲେ ସବସିଡ଼ିଟା କମ୍ କହିଦେଉଛି, ତେଣୁ ପ୍ରତ୍ୟେକ ପରିବାରରେ ଜଣେ ସଦସ୍ୟଙ୍କୁ, ଯେଉଁମାନେ ମତ୍ସ୍ୟଜୀବୀ ହୋଇଥିବେ କି ତା ଉପରେ ଡିପେଣ୍ଡ କରୁଥିବେ କି ତା ରିଲେଟେଡ଼୍ କିଛି କାମ କରୁଥିବେ, ତ ତାଙ୍କୁ 7,500 ଟଙ୍କା ମିଳିବ। ଆଉ ଏଇଟା ୱାନ୍ ଟାଇମ୍ ଟ୍ରାନ୍ସଫର୍ ହେବ, DBT ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ହେବ ଏଇଟା। ତ ସେଥିପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଆପଣ ଜଣାଇଦେଉଛି। ଦେଖନ୍ତୁ ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ ଅଛି କି ଯେଉଁମାନେ ବେନିଫିସିଆରୀ ହେବେ ସେମାନେ ପ୍ରଥମେ ଆକ୍ଟିଭ୍ ମେରାଇନ୍ ଫିସରମ୍ୟାନ୍ ହେବା ଦରକାର, ମାନେ ବର୍ତ୍ତମାନ ସେ କାମ କରୁଥିବା ଦରକାର। ତା'ପରେ ତାଙ୍କ ବୟସ ସୀମା 18-70 ବର୍ଷ ଭିତରେ ହେବା ଦରକାର, ଆଉ ସେମାନେ ଯାହା ବି ହେଉ ବୋଟ୍ ତାଙ୍କର ମାନେ ବୋଟ୍ ଓନର୍ ହେବା ଦରକାର, ନହେଲେ କ୍ରିଉ ମେମ୍ବର ବୋଟ୍ର, ନହେଲେ ଫିସ୍ ଟ୍ରେଡର୍, ନହେଲେ ଏନ୍ଗେଜ୍ ଇନ୍ ସର୍ଟିଂ ଗ୍ରେଡିଂ ଫିସ୍ ଆଣ୍ଡ ଅଦର ଆନ୍ସିଲିଆରି ଆକ୍ଟିଭିଟି, ମାନେ ମାଛ ବିକା ବିକି କରୁଛନ୍ତି କି ମାଛ ଉପରେ ଡିପେଣ୍ଡ ଅନ୍ ଲାଇଫ୍ ହେବା ଦରକାର। ତ ତା'ପରେ ହେଉଛି ସେମାନେ ଯେଉଁ NFSA ଅଛି, ସେମାନେ ଆମର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ତା ଅଣ୍ଡରରେ ଆସିଥିବେ, ଆଉ ତାଙ୍କର BPL କାର୍ଡ଼ ଥିବା ଦରକାର। ଆଉ ଯେଉଁ ଫିସରମ୍ୟାନଙ୍କ ନିଜର ବୋଟ୍ ଅଛି ସେ ବୋଟ୍ର ଭ୍ୟାଲିଡ଼୍ ରେଜିଷ୍ଟ୍ରେସନ୍ ନମ୍ବର ରହିବା ଦରକାର, ଆଉ କାର୍ଡ଼ ରହିବା ଦରକାର। ଆଉ ଯେଉଁ ଫିସରମ୍ୟାନ କ୍ରିଉ ମେମ୍ବର ହୋଇଥିବେ, ମାନେ ବୋଟ୍ ସାଙ୍ଗରେ କାମ କରୁଥିବେ, ତ ସେମାନଙ୍କ ମାଲିକର ଯେଉଁ ବୋଟ୍ ଅଛି ସେଇଟା ରେଜିଷ୍ଟର୍ ହେବା ଦରକାର ଗଭର୍ଣ୍ଣମେଣ୍ଟ ତରଫରେ, ଆଉ ତାଙ୍କର ଲାଇସେନ୍ସ ମଧ୍ୟ ରହିବା ଦରକାର, ସାର୍ଟିଫିକେଟ୍ ମାଲିକ ପ୍ରଦାନ କରିବ କି ହଁ ଏ ଲୋକଟା ଆମ ପାଖରେ କାମ କରୁଛି। ଆଉ ଗୋଟେ କଥା କହିଦେଉଛି କି ପ୍ରତ୍ୟେକ ଫ୍ୟାମିଲିରୁ ଜଣେ ହିଁ ଏଇ ପଇସା ପାଇପାରିବେ, ସମସ୍ତେ ପାଇପାରିବେନି ପଇସା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବେ କି ଆପଣ ଯେଉଁ ଆର ଆପ୍ଲିକେସନ୍ ସବମିଟ୍ କରିବେ, କେଉଁଠି ସବମିଟ୍ କରିବେ, ପ୍ରୋସିଜର୍ ସବୁ କ'ଣ, ଆଉ ଆପଣ ଆପ୍ଲିକେସନ୍ ଫର୍ମଟା ଆପଣ କେଉଁଠୁ ପାଇବେ, ଅନଲାଇନ୍ ଅଫ୍ଲାଇନ୍ କେମିତି ଫିଲ୍ଅପ୍ କରିବେ, ସବୁକିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଗାଇଡ଼୍ କରିବି। ତ ଦେଖନ୍ତୁ ଏଇ ଫର୍ମଟା ଆପଣ ଯେଉଁ ଆନେକ୍ସରେ ଏ ଅଛି ଏଇଟା ଆପଣଙ୍କୁ ଆଗକୁ ଦେଖାଇବି, ତାକୁ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କ ଏରିଆରେ ଯେଉଁ ଅଛନ୍ତି ଆଡ଼ିସନାଲ୍ ଫିସରୀ ଅଫିସର ମେରାଇନ୍ର, ତ ତାଙ୍କ ପାଖରେ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ ସବୁ ଡକୁମେଣ୍ଟ ସହ। ଏଇଠି ଦେଖନ୍ତୁ ପ୍ରତି ଜିଲ୍ଲାରେ ଜଣେ ଜଣେ ଆଡ଼ିସନାଲ୍ ଫିସରୀ ଅଫିସର ଥାଆନ୍ତି ମେରାଇନ୍ର, ତ ଆପଣ ଜିଲ୍ଲାରେ ମଧ୍ୟ ଥିବେ ନିଶ୍ଚୟ, ତ ଆପଣ ତାଙ୍କ ପାଖରେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଜଣାଇ ଦେଉଛି। ଦେଖନ୍ତୁ ପ୍ରଥମେ ଏଥିପାଇଁ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଲାଗିବ, ଭୋଟର ଆଇ କାର୍ଡ଼ କପି ଲାଗିବ, ଲ୍ୟାଣ୍ଡ ଡକୁମେଣ୍ଟ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଉ ଆପଣ ଯେଉଁ ବୋଟ୍ ଅଛି ବୋଟ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍,
ଆଉ ତା'ର ଲାଇସେନ୍ସ ଦରକାର ହେବ। ତା'ପରେ ସାର୍ଟିଫିକେସନ୍ ଅଫ୍ ବୋଟ୍ ଓନର୍, ଯେଉଁମାନେ ଅଛନ୍ତି ମାନେ ବୋଟ୍ର ହେଲ୍ପର୍ ଅଛନ୍ତି ମାନେ ବୋଟ୍ର ଯେଉଁମାନେ କ୍ରୁ ମେମ୍ବର୍ ଅଛନ୍ତି ତାଙ୍କ ପାଇଁ ବୋଟ୍ ଓନର୍ର ସାର୍ଟିଫିକେଟ୍ ଦରକାର ହେବ। ତା'ପରେ ରାସନ କାର୍ଡ଼ କପି ଦରକାର ହେବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର ହେବ ପଇସା ଟ୍ରାନ୍ସଫର୍ କରିବା ପାଇଁ, ଆଉ ସେଲ୍ଫ ଡିକ୍ଲାରେସନ୍ ଯେଉଁ ଅଛି ଫର୍ମ ଆଗକୁ ମୁଁ ଦେଖାଇବି ସେଇଟା ମଧ୍ୟ ଦରକାର ହେବ। ଦେଖନ୍ତୁ ଏଇ ଆଡ଼ଭର୍ଟାଇଜ୍ର ଓଡ଼ିଆରେ ମଧ୍ୟ ଆଡ଼ଭର୍ଟାଇଜ୍ ଅଛି, ତା'ର ଲିଙ୍କ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେବି, ଦୁଇଟା ଯାକର ଇଂଲିଶ୍ ଦେବି ଓଡ଼ିଆ ଦେବି। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ହେବେ ତାକୁ ଭଲସେ ପଢ଼ିବେ, ମୁଁ ସଜେଷ୍ଟ କରିବି ଆପଣଙ୍କୁ। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣ ନିଶ୍ଚିତ ଥରେ ଆଡ଼ଭର୍ଟାଇଜ୍ଟା ଭଲସେ ପଢ଼ନ୍ତୁ, ଡିଟେଲ୍ସ ଜାଣନ୍ତୁ, ତା'ପରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆପଣ ସେ ଫର୍ମ ଯେଉଁ ଅଛି ଆନେକ୍ସରେ ଏ ଅଛି ଅଫ୍ଲାଇନ୍ରେ ତାକୁ ଆପଣ କିଭଳି ଫର୍ମ ଫିଲ୍ଅପ୍ କରିବେ। ବର୍ତ୍ତମାନ ଅନଲାଇନ୍ର ଅପସନ୍ ଏନେବଲ୍ ହେଇନି, ଯଦି ଫ୍ୟୁଚର୍ରେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ତେବେ ଚାଲନ୍ତୁ ଦେଖିବା ସେ ଫର୍ମଟା ଆପଣ କେମିତି ଫିଲ୍ଅପ୍ କରିବେ। ଫ୍ରେଣ୍ଡ୍ସ, ସେ ଇଂଲିଶ୍ର ଯେଉଁ ଆଡ଼ଭର୍ଟାଇଜ୍ ଥିଲା ସେଇ ଆଡ଼ଭର୍ଟାଇଜ୍ର ସବୁ ଲାଷ୍ଟକୁ ଆନେକ୍ସର ଏର ଅପସନ୍ ଦେଇଛି, ଆପଣ ତାକୁ ଅଲଗା ପ୍ରିଣ୍ଟ ବାହାର କରି ତାକୁ ଫିଲ୍ଅପ୍ କରିପାରିବେ, ନହେଲେ ଆପଣଙ୍କୁ ଏ ଫର୍ମଟା ମଧ୍ୟ ଫିସେରୀ ଅଫିସ୍ରେ ମଧ୍ୟ ଫର୍ମ ମିଳିଯିବ। ତ ଚାଲନ୍ତୁ ଦେଖିବା ଆପଣ ଏ ଫର୍ମଟା କିଭଳି ଭରିବେ, ତାକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼୍ କରିବି। ଦେଖନ୍ତୁ ଆପଣ ପ୍ରଥମେ ଯେଉଁ ଅପସନ୍ ଅଛି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ହେବ, ଆଉ ସେ ଫଟୋରେ ଆପଣ ନିଜେ ଆଟେଷ୍ଟ କରିବେ, ସେଲ୍ଫ ଆଟେଷ୍ଟେଡ଼୍ ଲେଖା ହେଇଛି, ତା ଫଟୋକୁ ପେଷ୍ଟ କଲା ପରେ ଆପଣ ତାରି ଉପରେ ସିଗ୍ନେଚର୍ କରିବେ। ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ପ୍ରଥମ ନମ୍ବର ଅଛି, ନେମ୍ ଅଫ୍ ଦ ଆପ୍ଲିକାଣ୍ଟ ଅଛି, ତ ଦେନ୍ ଫଟୋ ଲଗାଇଲା ପରେ ଆପଣ ନିଜର ନାଁ ସେଠି ଠିକ୍ ଭାବେ ଏଣ୍ଟ୍ରି କରିବେ, ବ୍ଲୁ ଅର୍ ବ୍ଲାକ୍ ପେନ୍ରେ। ନେମ୍ ଅଫ୍ ଦ ଫାଦର୍ ଆଣ୍ଡ ହଜବ୍ୟାଣ୍ଡ ନେମ୍ ମାନେ ଆପ୍ଲିକାଣ୍ଟ ବାପାଙ୍କ ନାଁ, ନହେଲେ ଯଦି ସ୍ତ୍ରୀ ଲୋକ ହେଇଥିବେ ତାହେଲେ ହଜବ୍ୟାଣ୍ଡ ନାଁ ସେଠି ଏଣ୍ଟ୍ରି କରିବେ। ଆଡ୍ରେସ୍ ଠିକ୍ ଭାବେ ଦେବେ, ପ୍ଲଟ୍ ନମ୍ବର, ଖାତା ନମ୍ବର, ଆଉ ଭିଲେଜ୍, ଗ୍ରାମ ପଞ୍ଚାୟତ, ବ୍ଲକ୍, ଡିଷ୍ଟ୍ରିକ୍ଟ ସବୁକିଛି ଠିକ୍ ଭାବେ ଦେବେ, ଆଉ ହାଉସ୍ ହୋଲ୍ଡ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ତା'ପରେ କାଟାଗୋରି କ'ଣ ଆସୁଛି ଆପଣଙ୍କ ଯେଉଁ କାଟାଗୋରୀ ସେ କାଟାଗୋରୀଟି ମେନ୍ସନ୍ କରିବେ। ଆଉ ଯଦି ଏସ୍ସି ଏସ୍ଟି କି ଇଡବ୍ଲ୍ୟୁଏସ୍ ଏବେ ଯେଉଁ ଅଛି ଆମର ଓବିସି, ତ ଆପଣ ଯଦି ହେଇଥିବେ କାଟାଗୋରୀ ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ଆପଣ ନିଜର ଏଜ୍ ଏଣ୍ଟ୍ରି କରିବେ, ତା'ପରେ ପ୍ରୋଫେସନ୍ ଚୁଜ୍ କରିବେ ଆପଣ କେଉଁ ପ୍ରୋଫେସନ୍ ସେଇଟା ଆପଣ ଚୁଜ୍ କରିବେ। ଯଦି ଆପଣ ବୋଟ୍ ଓନର୍ ହେଇଥିବେ ତାହେଲେ ଏଜ୍ କଲେ ତାହେଲେ ଆପଣ ସେଠି ଆପଣଙ୍କ ନିଜ ବୋଟ୍ ରେଜିଷ୍ଟ୍ରେସନ୍ ନମ୍ବର, ତା'ପରେ ଆପଣ ଫିସିଂ ଲାଇସେନ୍ସ ପିରିୟଡ଼୍ଟା ସେଟା ଏଣ୍ଟ୍ରି କରିବେ, ଆଉ ବୋଟ୍ର ନାଁ ସେଟା ଏଣ୍ଟ୍ରି କରିବେ। ଆଉ ଯଦି ଆପଣ କ୍ରୁ ମେମ୍ବର ହେଇଥିବେ ତାହେଲେ ଆପଣ କେଉଁ ବୋଟ୍ରେ ଅଛନ୍ତି ବୋଟ୍ ଓନର୍ ନେମ୍ ଲେଖିବେ, ରେଜିଷ୍ଟ୍ରେସନ୍ ନମ୍ବର, ଲାଇସେନ୍ସ ନମ୍ବର ଆଉ ନେମ୍ ଅଫ୍ ଦ ବୋଟ୍ ଲେଖିବେ। ଆଉ ଯଦି ଆପଣ ଇଫ୍ ଏନ୍ଗେଜ୍ଡ ଇନ୍ ଅଦର୍ ଆକ୍ଟିଭିଟି ସେଇଟା ଆପଣ ଏଠି ମେନ୍ସନ୍ କରିବେ, ଜାଗା ଅଛି। ଆଉ ଯଦି ହ୍ୱେଦର୍ ଦ ଆପ୍ଲିକାଣ୍ଟ ମେମ୍ବର୍ ଅଫ୍ PMFCS ତାହେଲେ ଇଏସ୍ କରିବେ, ଯଦି ହଁ ତାହେଲେ ନାହିଁ, ଯଦି ନାହାନ୍ତି ତାହେଲେ ନୋ କରିବେ। ଆଉ ଦେଖନ୍ତୁ ଆନୁଆଲ୍ ଇନକମ୍ ଅଫ୍ ଫ୍ୟାମିଲି, ତା'ପରେ ସେଟାକୁ ଏଣ୍ଟ୍ରି କରିବେ। ତ 14 ନମ୍ବର ଅଛି, ଯେ ଆପଣ ଯଦି NFSA ଅଣ୍ଡରରେ ଅଛନ୍ତି ତାହେଲେ ଏସ୍ କଲେ ଆପଣଙ୍କୁ BPL କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଉ ଯଦି ହ୍ୱେଦର୍ ଏକ୍ସକ୍ଲୁଡ଼େଡ଼୍ SECC 2011 ଯେଉଁ ଅଥିଲା ସେଥିରେ ଏସ୍ ହେଲେ ତାହେଲେ ଏସ୍ କରିବେ, ଯଦି ନାହିଁ ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତା'ପରେ ସେଠି ଆପଣ ନିଜଙ୍କର ବ୍ୟାଙ୍କିଂ ଡିଟେଲ୍ସ ଦେବେ, ବ୍ୟାଙ୍କ ଡିଟେଲ୍ସରେ ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ, ଠିକ୍ ଭାବେ ଫିଲ୍ଅପ୍ କରିବେ, ପଇସା ସେଥିରେ ଆସିବ। ନର୍ମାଲ ଲୋକଙ୍କର ବ୍ୟାଙ୍କ ଡିଟେଲ୍ ଭୁଲ ଥାଇ ବୋଲି ପଇସା ଆସେନି, ରିଜେକ୍ଟ ହେଇଯାଏ, ତ ଆପଣ ଅନୁରୋଧ କରିବେ ବ୍ୟାଙ୍କ ଡିଟେଲ୍ ଠିକ୍ସେ ଆପଣ ଚେକ୍ କରି ଏଣ୍ଟ୍ରି କରିବେ। ତା'ପରେ ଆମ ସେଲ୍ଫ ଡିକ୍ଲାରେସନ୍ ଯେଉଁ କହିଥିଲା ଆଗରୁ ଏଇଟା ସେଇ ସେଲ୍ଫ ଫର୍ମ, ଏଠି ସାଇନ୍ କରିବେ ଆପଣ। ସାଇନ୍ କଲାପରେ ଏଇ ଆପ୍ଲିକେସନ୍ ସହ ବାକି ଡକୁମେଣ୍ଟ ସବୁ ଆଟାଚ୍ କରି ଆପଣ ନିକଟତମ ଯେଉଁ ଫିସେରୀ ଅଫିସ୍ ଅଛି ସେଇଟା ଆପଣ ସବମିଟ୍ କରିବେ। ସବମିଟ୍ କଲାପରେ ଆପଣ ଡିଟେଲ୍ ସବୁ ଭେରିଫାଏ କରାଯିବ, ଭେରିଫିକେସନ୍ ପରେ ଯଦି ଆପଣ ଯୋଗ୍ୟ ବିବେଚିତ ହେଲେ ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯିବ। ଆଉ ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆ ହେଉଛି ଆପଣ ସେଥିରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣ କିଛି ବି ଡାଉଟ୍ ରହେ ମୋତେ ମେସେଜ୍ କରିପାରିବେ ଡାଟ ଇନଷ୍ଟାଗ୍ରାମ୍ରେ, ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେ ମୋତେ ଫଲୋ କରନ୍ତୁ, ମେସେଜ୍ ମଧ୍ୟ କଲେ ମୁଁ ଆପଣ ରିପ୍ଲାଏ ନିଶ୍ଚୟ ଦେବି, ଆଉ ନହେଲେ ମୋତେ ମେଲ୍ ମଧ୍ୟ କରିପାରିବେ। ଆଉ ଯଦି କିଛି ବି ସଜେସନ୍ ଅଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟସ୍ରେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କର ସେ ସଜେସନ୍ ନିଶ୍ଚୟ ତା'ପରେ କାର୍ଯ୍ୟକାରୀ କରିବି। ତ ପୁଣି ଦେଖ ଆମର ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ୍ ଜୟ ଭାରତ।